ଗାଁରୁ ସହର ଯାଏ ସମସ୍ତଙ୍କ ପ୍ରିୟ ମନ୍ କି ବାତ୍ ରେଡିଓ ଦିବସରେ ସୁଦର୍ଶନ ପଟ୍ଟନାୟକଙ୍କ ନିଆରା କଳାକୃତି ବାଲିରେ ତିଆରି କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ ଆଜି ଘରେ ଘରେ ପରିଚିତ। ଗାଁରୁ ଆରମ୍ଭ କରି ସହର ଯାଏ ସମସ୍ତେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ସେହି ସମୟକୁ, ଯେଉଁ ସମୟରେ ମୋଦି ମନ୍ କି ବାତ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥାନ୍ତି, ଆଉ ଯେଉଁ ମାଧ୍ୟମରେ କହିଥାନ୍ତି ସେ ମାଧ୍ୟମଟି ହେଉଛି ରେଡିଓ। ଆଜି ବିଶ୍ୱ ରେଡିଓ ଦିବସ, ଆଉ ଏହି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଆଙ୍କି ଦେଇଛନ୍ତି ମୋଦିଙ୍କ ମନ୍ କି ବାତ୍ର ପ୍ରତିଛବି। ଏଥିସହ ବିଶ୍ୱ ରେଡିଓ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ରେଡିଓରେ ମୋଦିଜୀଙ୍କ ମନ୍ କି ବାତ୍ ଶୁଣିବାକୁ ଗାଁରୁ ସହର ଯାଏଁ ସମସ୍ତେ ଅପେକ୍ଷା କରିଥାନ୍ତି, ସେଥିପାଇଁ ରେଡିଓ ଦିବସରେ ସେ ଏପରି କଳାକୃତି କରିଛନ୍ତି। ୱାର୍ଲଡ ରେଡିଓ ଡେ କେ ଅବସର ପର ୟେ ହମାରା ସ୍ପେଶାଲ ସାଇନ୍ସ କଲ୍ଚର ହେ ଜିସକେ ସାଥ ୟେ ମେସେଜ ହେ ଗାଁ ସେ ସହର ତକ ଜୋ ମୋଷ୍ଟ ପପୁଲାର ପ୍ରୋଗ୍ରାମ ହେ ବୋ ହେ ଅନରେବଲ ପିଏମ ସାର କା ଜୋ ପ୍ରୋଗ୍ରାମ ହେ ବୋ ହେ ମନ୍ କି ବାତ। ଆଜ କି ସମୟ ପେ ରେଡିଓ ପେ ଏକ ନୟା ଜାନ ଦିଏ ହୁଏ ଅନରେବଲ ପିଏମ ନରେନ୍ଦ୍ର ମୋଦି ଜୀ ଜିସକେ ଅନ୍ଦର ଜୋ ପ୍ରୋଗ୍ରାମ ଜୋ ଆତା ହେ ରେଡିଓ ରେଡିଓ ମେ ଉସକୋ ସୁନନେ କେ ଲିଏ ଗାଁ ସେ ଲେକେ ସହର ତକ ହର ଲୋକ ୱେଟ କରକେ ବୈଠତେ ହେଁ କି ଉସ ପ୍ରୋଗ୍ରାମ କୋ ସୁନନେ କେ ଲିଏ। ଔର ଉସ ପ୍ରୋଗ୍ରାମ ମେ ଇତନେ ସାରେ ପଜିଟିଭ ମେସେଜେସ ଅନରେବଲ ପିଏମ ଦେତେ ହେଁ, ବହୁତ ସାରେ ଥଟ୍ସ ଆଇଡିଆ ପ୍ରୋସେସ ୟେ ବହୁତ କୁଛ ହେଲ୍ପଫୁଲ ହୋତା ହେ ହମ ଲୋକ କେ ଲିଏ। ଏବେ ଆସନ୍ତୁ ଭେଟିବା ସାଲେପୁରର ରେଡିଓ ମ୍ୟାନ କୁ। ଚର୍ଚ୍ଚାରେ ରେଡିଓ ମ୍ୟାନ ଆଜି ବି ସାଇତି ରଖିଛନ୍ତି ବିଭିନ୍ନ କମ୍ପାନୀର ରେଡିଓ। ରେଡିଓ ସଂଗ୍ରହ କରିବା ଓ ତାକୁ ସୁରକ୍ଷିତ ରଖିବା ତାଙ୍କର ନିଶା। ସମୟ ସ୍ରୋତରେ ଧୀରେ ଧୀରେ ଲୋକ ନୂଆ ଜିନିଷକୁ ଆପଣେଇବା ସହ ପୁରୁଣା ଜିନିଷକୁ ପ୍ରାୟତଃ ଭୁଲିଯାଆନ୍ତି, କିନ୍ତୁ ଏମିତି ବି ମଣିଷ ଅଛନ୍ତି ଯିଏ ଆଜି ବି ସେହି ପୁରୁଣା ଜିନିଷରୁ ଆନନ୍ଦ ପାଆନ୍ତି। ଆମେ କହୁଛୁ କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ଅରିଲୋ ପଞ୍ଚାୟତ ବସ୍ତପଡ଼ା ଗାଁର କାଳୀପ୍ରସାଦ ପଣ୍ଡାଙ୍କ କଥା। ଯିଏ ଆଜି ବି ସାଇତି ରଖିଛନ୍ତି ରେଡିଓକୁ, ୱାର୍ଲଡ ରେଡିଓ ଡେକୁ ମନେ ପକାଇବାକୁ ଯାଇ ଖବର ପ୍ରସାରଣରେ ମୁଖ୍ୟ ମାଧ୍ୟମ ସାଜିଥିବା ରେଡିଓକୁ ସାଇତି ରଖିଥିବା ମଣିଷଟିଏ ହେଲେ କାଳୀପ୍ରସାଦ ପଣ୍ଡା। ନିଜ ଘରେ ବିଭିନ୍ନ ସମୟର ବିଭିନ୍ନ କମ୍ପାନୀର ରେଡିଓ, ସେ 1950 ରେଡିଓଲା କମ୍ପାନୀର ରେଡିଓ ହେଉ ବା ଏବେକାର ଜାପାନ ବୁଶ ମର୍ଫି ଫିଲିପ୍ସ କମ୍ପାନୀର ରେଡିଓ, ଯେଉଁ ସମୟର ରେଡିଓ ଖୋଜିବେ ତାଙ୍କ ପାଖରେ ସଚଳ ଅବସ୍ଥାରେ ପାଇବେ। ଆଜ୍ଞା, ରେଡିଓର ଚାହିଦା ବଢ଼ୁଛି କ'ଣ ପ୍ରେରଣା? ମୋର ଯେଉଁ ରେଡିଓ ପ୍ରତି ଆକର୍ଷଣ, ମୁଁ ନିଜେ ରେଡିଓ କାମ ଶିଖିକି ଉଦ୍ୟମ କରି ନିଜେ ନିଜେ ରେଡିଓ ମୁଁ ସଜାଡ଼େ ଏବଂ ରେଡିଓ ବାଜିଲେ ମୋତେ ଖୁସି ଲାଗେ, ଏବଂ ସେଦିନଠୁ ମୋର ଗୋଟେ ରେଡିଓ ପ୍ରତି ବହୁତ ଆଗ୍ରହ ବଢ଼ିଲା ଯେ ମୁଁ ରେଡିଓ ତିଆରି କରିପାରୁଛି, ବାଜିପାରୁଛି, ଏବଂ ସେଇଦିନଠୁ ରେଡିଓ ମୁଁ ସବୁ ସଜାଡ଼େ ଏବଂ ଦୋକାନ ମଧ୍ୟ ରେଡିଓ ଦୋକାନ କରିଥିଲି। ବହୁତ ପୁରୁଣା ରେଡିଓ କଲେକ୍ସନ ମୁଁ କରିଛି ରେଡିଓଲା କମ୍ପାନୀର, ବହୁତ ପୁରୁଣା 1947 ମସିହା ରେଡିଓ ସେଇଟା, ସେତେବେଳେ ସେ ରେଡିଓକୁ ମୁଁ ବରଂ ରଖିଛି। ରେଡିଓ ସଜାଡ଼ିବା ଦେଖି ମୁଁ ବହୁତ ଖୁସି। ରେଡିଓ ମୋ ସ୍ୱାମୀ ଯିଏ ବହୁତ ରେଡିଓ ସଜାଡ଼ନ୍ତି, ସେ ରେଡିଓ ନ ବାଜିଲେ ସେ ଖାଇବେ ବି ନାହିଁ, ତାଙ୍କୁ ବହୁତ ରେଡିଓ ଭଲ ଲାଗେ। ସେ ଜଣେ ନିଜେ ମେକାନିକ, ମୋତେ ସବୁ ରେଡିଓ ଦେଖି ବହୁତ ଖୁସି ଲାଗୁଛି। ଦିନ ଥିଲା ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡିଓ। 1927 ମସିହା ଜୁଲାଇ 23 ପ୍ରଥମ ଥର ପାଇଁ ଦେଶରେ ରେଡିଓ ମାଧ୍ୟମରେ ଖବର ପ୍ରସାରଣ ଇଣ୍ଡିଆନ ବ୍ରଡ଼କାଷ୍ଟ ଘରୋଇ କମ୍ପାନୀ କରିଥିଲା। ପରବର୍ତ୍ତୀ ସମୟରେ 1936 ମସିହାରେ ଅଲ୍ ଇଣ୍ଡିଆ ରେଡିଓ ନାମରେ ପ୍ରସାରଣ ହୋଇଥିଲା, ଯାହା ରେଡିଓକୁ ନୂଆ ଦିଗ ଦେଇଥିଲା। ଏହା ଲୋକମାନଙ୍କୁ ମନୋରଞ୍ଜନ ଓ ସୂଚନା ଯୋଗାଇ ଦେଇଥିଲା। ଆଧୁନିକ ଯୁଗରେ ଭିନ୍ନ ଭିନ୍ନ ବିକଳ୍ପ ରେଡିଓର ସ୍ଥାନ ମାଡ଼ି ବସିଥିଲେ ବି ରେଡିଓ ଶ୍ରୋତାମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ବାସ୍ତବିକ ଦେଖିବାକୁ ଗଲେ ଟିଭିରେ ଆମେ କ'ଣ ନା ପିକ୍ଚରଟା ଦେଖୁଛୁ, କିନ୍ତୁ ରେଡିଓରେ ଯଦି ଗୋଟେ ଗୀତ ଆମେ ଶୁଣିବା, ସେ ଗୀତଟା ସୁନ୍ଦର ଭାବେ ରେଡିଓରେ ହିଁ ଶୁଣାଯାଇପାରିବ। ଟିଭିରେ ତ ପିକ୍ଚରରେ ମୁଣ୍ଡଟା ପଳେଇଲା, ତେଣୁ ଟିଭିରେ ସେ ଗୀତଟା ଭଲ କି ଜାଣିହୁଏନି, ଆଉ ରେଡିଓ ନିଶ୍ଚିତ ଭାବରେ ରହିବ ଦୁନିଆରେ, ରେଡିଓ କେବେ ବି ଯିବନି। ସମୟ ବଦଳିଛି, ହେଲେ ରେଡିଓର ଚାହିଦା କମିନି। ଆଜି ବି ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସରକାର ଯଦି ପ୍ରଚାର ପ୍ରସାରଣ ପାଇଁ ରେଡିଓ ଉପରେ ଅଧିକ ଗୁରୁତ୍ୱ ଦେବେ, ତାହେଲେ ଏହା ଆଗାମୀ ଯୁବପିଢ଼ିଙ୍କ ପାଇଁ ପ୍ରମୁଖ ମାଧ୍ୟମ ପାଲଟିବ। କଟକ ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।